ଆଜି ଦର୍ପଣ ସମ୍ମୁଖରେ କିଛି କ୍ଷଣ ପାଇଁ ଛୋଟ ବିରତିଟେ ନେଇ ନିଜକୁ ଦେଖିଲି। ଭାବି ବସିଲି ଗୋଟେ ନାରୀର ମହତ୍ଵ। ସେ ମାତା, ଧାତ୍ରୀ, ଜାୟା, ଭଗିନୀ ଆଉ ଦୁହିତା। ସର୍ବରୂପେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନିନ୍ଦିତା। ପାଦେ ବନ୍ଧା ତାର କେତେ ନୀତି ନିୟମ ଶୃଙ୍ଖଳା। ସମୟ ଯେତେ ବଦଳିଲେ ବି ତାକୁ ଚଳିବାକୁ ପଡ଼େ ଅଦୃଶ୍ୟ ଏକ ଶୀତଳ ନିଆଁରେ। ନାରୀଟିଏ ବୋଲି କଣ ତାର ଆଶା ନାହିଁ? ତା ଜୀବନର ପ୍ରତି ମୁହୂର୍ତ୍ତ ସେ ବାଣ୍ଟି ଦିଏ ସମସ୍ତଙ୍କୁ। ଚାହିଁଲେ ବି ନିଜ ପାଇଁ କ୍ଷଣିକ ଚୋରାଇ ପାରେନି। ତଥାପି ତାର ସମ୍ମାନ ନାହିଁ, ତା ତ୍ୟାଗର ମହତ୍ଵ ନାହିଁ। ସେ ସବୁବେଳେ ଘାଣ୍ଟି ହୁଏ ଚାରି କାନ୍ଥ ଭିତରେ, ଗୋଟେ ଆବଦ୍ଧ ପରିସୀମାରେ। ନିଜକୁ ନିଜେ ପ୍ରଶ୍ନ କରେ, ପୁଣି ଯାହା ଭାଗ୍ୟରେ ଅଛି କହି ଉତ୍ତର ବି ପାଇଯାଏ। ଶେଷରେ ଅନ୍ତରର କୋହ ଆଖି ଦେଇ ନିଗିଡ଼ିଯାଏ।